ଆପଣଙ୍କର ଲିଭିଂ ରୁମ୍ରେ ଯଦି କୌଣସି ଜିନିଷ ହାଇଲାଇଟ୍ ହେଉଥାଏ ସେ ହେଉଛି ଟିଭି ୟୁନିଟ୍। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ଲାଟେଷ୍ଟ ଡିଜାଇନର ଟିଭି ୟୁନିଟ୍ ଯାହାକି ଏବେ ଆମର ରିସେଣ୍ଟଲି କାମ ହୋଇଛି। ଟିଭି ୟୁନିଟ୍ଟି ସମ୍ପୂର୍ଣ୍ଣ ଭାବରେ ପ୍ଲାଇ ଲାମିନେଟ୍ ଏବଂ ଲୋଭର ପ୍ୟାନେଲ୍ ସିଟ୍ ୟୁଜ୍ କରାଯାଇଛି। ମାର୍ବଲ ମ୍ୟାଟ୍ ଫିନିଶ୍ ଲାମିନେଟ୍ ୟୁଜ୍ କରାଯାଇଛି ଆଉ ସାଇଡ଼୍ରେ ଗ୍ଲାସ୍ ଷ୍ଟୋରେଜ୍ ରହିଛି ଯେକୌଣସି ଡେକୋରେଟିଭ୍ ଜିନିଷ ରଖିବା ପାଇଁ। ଆଉ ବ୍ଲାକ୍ ଟେଣ୍ଟେଡ୍ ଗ୍ଲାସ୍ ୟୁଜ୍ କରାଯାଇଛି। LED ପ୍ରୋଫାଇଲ୍ ଲାଇଟ୍ ଇନଷ୍ଟଲେସନ୍ କରାଯାଇଛି। ତଳ ବକ୍ସର କର୍ଣ୍ଣରରେ ରାଉଣ୍ଡ ସେପ୍ର ଡିଜାଇନ୍ କରାଯାଇଛି। ବକ୍ସରେ ଡ୍ର ସିଷ୍ଟମ୍ ରହିଛି। ଡ୍ରର ମଝିରେ ଓପନେବଲ୍ ଡୋର୍ ରହିଛି। ଡୋର୍ରେ ଅଟୋ ହିଞ୍ଜେସ୍ ୟୁଜ୍ କରାଯାଇଛି। ଟିଭି ୟୁନିଟ୍ ଡିଜାଇନ୍ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଏହି ଟାଇପ୍ର ଘରେ ଟିଭି ୟୁନିଟ୍ ଡିଜାଇନ୍ କରିବାକୁ ଚାହୁଁଛନ୍ତି ଡେଫିନେଟଲି ଆମ ସହିତ ଯୋଗାଯୋଗ କରିପାରିବେ। ମୋବାଇଲ୍ ନମ୍ବର ସ୍କ୍ରିନ୍ରେ ମେନସନ୍ କରାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଆପଣ ଫ୍ୟାମିଲି ଫ୍ରେଣ୍ଡ ଏବଂ ଅନ୍ୟ ଲୋକମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।